ଜଣେ ଗରିବ ପ୍ରେମୀ ପାଇଁ କୋର୍ଟରେ ସାକ୍ଷୀ ଦେବାକୁ ଆସିଲେ ସ୍ୱୟଂ ଭଗବାନ। ଜାଣନ୍ତୁ କାହିଁକି ତାଙ୍କ ନାଁ ହେଲା ସାକ୍ଷୀ ଗୋପାଳ। ବୃନ୍ଦାବନର ଜଣେ ଗରିବ ଗୋପାଳ ଯୁବକ ଏବଂ ଜଣେ ଧନୀ ବ୍ରାହ୍ମଣ ଏକାଠି ତୀର୍ଥ କରିବାକୁ ଯାଇଥିଲେ। ବାଟରେ ବ୍ରାହ୍ମଣ ଜଣକ ଅସୁସ୍ଥ ହେବାରୁ ଗୋପାଳ ଯୁବକଟି ତାଙ୍କର ଦିନରାତି ସେବା କରି ଜୀବନ ବଞ୍ଚାଇଲା। ବ୍ରାହ୍ମଣ ସନ୍ତୁଷ୍ଟ ହୋଇ ଗୋପାଳ ଗୋପୀନାଥଙ୍କ ମୂର୍ତ୍ତି ଆଗରେ ପ୍ରତିଶ୍ରୁତି ଦେଲେ ଯେ ସେ ନିଜ ଝିଅକୁ ସେହି ଗୋପାଳ ସହ ବିବାହ ଦେବେ। କିନ୍ତୁ ଗାଁକୁ ଫେରିବା ପରେ ବ୍ରାହ୍ମଣଙ୍କ ପରିବାର ଲୋକେ ଗରିବ ଗୋପାଳ ସହ ଝିଅର ବିବାହ କରିବାକୁ ମନା କଲେ ଏବଂ ବ୍ରାହ୍ମଣ ମଧ୍ୟ ନିଜ ପ୍ରତିଶ୍ରୁତିରୁ ଓହରିଗଲେ। ସେମାନେ କହିଲେ, ତୁମ ପାଖରେ କ'ଣ ପ୍ରମାଣ ଅଛି? ଯଦି ଭଗବାନ ନିଜେ ଆସି ସାକ୍ଷୀ ଦେବେ, ତେବେ ହିଁ ବିବାହ ହେବ। ଗୋପାଳ ପୁଣି ବୃନ୍ଦାବନ ଯାଇ ପ୍ରଭୁଙ୍କୁ ଆକୁଳ ପ୍ରାର୍ଥନା କଲା। ଭକ୍ତର ଡାକ ଶୁଣି ପ୍ରଭୁ ମୂର୍ତ୍ତି ରୂପରୁ ଜୀବନ୍ତ ହୋଇ ତାଙ୍କ ସହ ଚାଲିଲେ। ପ୍ରଭୁ ସର୍ତ୍ତ ରଖିଲେ, ମୁଁ ତୁମ ପଛେ ପଛେ ଚାଲିବି, କିନ୍ତୁ ତୁମେ ପଛକୁ ଚାହିଁବ ନାହିଁ। ମୋ ନୂପୁର ଶବ୍ଦରୁ ତୁମେ ଜାଣିବ ମୁଁ ଆସୁଛି। ଓଡ଼ିଶାର ସତ୍ୟବାଦୀ ନିକଟରେ ଗୋପାଳ ହଠାତ୍ ପଛକୁ ଚାହିଁଦେଲା ଏବଂ ଭଗବାନ ସେଠାରେ ପଥର ମୂର୍ତ୍ତି ପାଲଟିଗଲେ। ପରେ ପ୍ରଭୁ ସେଠାରେ ସାକ୍ଷୀ ଦେଲେ ଏବଂ ସେହି ଦିନଠାରୁ ତାଙ୍କ ନାମ ସାକ୍ଷୀ ଗୋପାଳ ହେଲା। ସେଥିପାଇଁ କୁହାଯାଏ, ଭଗବାନ ସବୁ ଦେଖନ୍ତି ଏବଂ ନ୍ୟାୟ କରନ୍ତି। ଯଦି ଆପଣଙ୍କୁ ପ୍ରଭୁଙ୍କ ଏହି ନ୍ୟାୟ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।